ଆଜି ଦିନରେ କୋଇନ୍ସିଡେଣ୍ଟଲି ଦୁଇଟା ଯାକ ଜିନିଷ ଏକାଠି ଅଛି, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଆଉ ହୋଲିର ପର୍ବ। ଦୁଇଟା ଯାକ ଏକାଠି ମନେଇବାର ଗୋଟେ ସୁଖଦ ଅନୁଭବ ଅଛି, ଆଉ ସବୁ ଓଡ଼ିଶାବାସୀମାନଙ୍କର ସବୁ ଦେଶବାସୀମାନଙ୍କ ଆଜିର ଏ ପାବନ ପର୍ବର ହୋଲିର ବହୁତ ବହୁତ ଶୁଭକାମନା। ଆଉ ମହିଳାମାନଙ୍କର ଏଇ ଦିନଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଦିନ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ପାଳନ ବି ଆଜି ସମସ୍ତେ ହୋଲି ଖେଳିକିନି ମାନେ ବହୁତ ରଙ୍ଗୀନ ହିସାବରେ କରୁଛନ୍ତି। ସବୁ ରଙ୍ଗ ସବୁ ମହିଳାମାନଙ୍କ ଜୀବନରେ ଏମିତି ହିଁ ଭରାଯାଉ, ଏତିକି କଥା କହିକି ମୁଁ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ବି ଶୁଭେଚ୍ଛା।